ଆଧାର କାର୍ଡ଼କୁ ନେଇ ସରକାର ଏକ ନୂଆ ନିୟମ ଜାରି କରିଛନ୍ତି। ଯଦି ଆପଣଙ୍କର ଏକ ନୂଆ ଆଧାର କାର୍ଡ଼ କରିବାକୁ ଚାହୁଁଛନ୍ତି କିମ୍ବା ଆଧାର କାର୍ଡ଼ରେ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଏହି ନିୟମ ବିଷୟରେ ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂଆ ନିୟମରେ ଆପଣଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଧାର କାର୍ଡ଼ର ନୂଆ ନିୟମ ଅନୁଯାୟୀ, ପୂର୍ବରୁ ଆପଣ ଜନ୍ମ ତାରିଖକୁ ସହଜରେ ସଂଶୋଧନ କିମ୍ବା ପରିବର୍ତ୍ତନ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ପ୍ରକାଶିତ ନୂଆ ନିୟମ ଅନୁଯାୟୀ, ଆପଣଙ୍କୁ ଜନ୍ମ ତାରିଖ ସଂଶୋଧନ କରିବାରେ ଅନେକ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଏଥିପାଇଁ ଏହି ନିୟମ ଜାଣିବା ପାଇଁ ଅତ୍ୟନ୍ତ ଆବଶ୍ୟକ। ଜନ୍ମ ତାରିଖ ଏବଂ ନାମ ପରିବର୍ତ୍ତନ କରିବା କଷ୍ଟକର ହେବ। ଜନ୍ମ ତାରିଖ ଏବଂ ନାମ ସଂଶୋଧନ କରିବା ପାଇଁ ଆଧାର କାର୍ଡ଼ ତିଆରି କରୁଥିବା ଘରୋଇ କମ୍ପାନୀଗୁଡ଼ିକ ପାଇଁ ୟୁଆଇଡିଏଆଇ ଦ୍ୱାରା ନୂଆ ନିୟମ ଜାରି କରାଯାଇଛି। ବର୍ତ୍ତମାନ ଜନ୍ମ ପ୍ରମାଣପତ୍ର ଏବଂ ହାଇସ୍କୁଲ ସାର୍ଟିଫିକେଟ୍ ବିନା ଆଧାର କାର୍ଡ଼ରେ କୌଣସି ବ୍ୟକ୍ତି ଜନ୍ମ ତାରିଖ ସଂଶୋଧନ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଜି ଥିଲା ଏହି ଅପଡ଼େଟ୍ ଆଧାର କାର୍ଡ଼ ବିଷୟରେ। ଯଦି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।